ଆପଣ ଯଦି ମାସକୁ 20 ରୁ 25,000 କିମ୍ବା ଅଧିକା କମାଇବା ପାଇଁ ଚାହାନ୍ତି ତେବେ ଏ ଭିଡ଼ିଓଟି ସ୍ପେଶିଆଲି ଆପଣ ପାଇଁ। ଆଉ ଯଦି ଆପଣମାନେ ବିଜନେସ୍ କରି ଫେଲୁଅର୍ ହୋଇଛନ୍ତି, ମନ ଭାଙ୍ଗି ଯାଇଛି ଏବଂ ତଳିତଳାନ୍ତ ହୋଇଯାଇଛନ୍ତି, ତେବେ ଏ ଭିଡ଼ିଓଟି ସ୍ପେଶିଆଲି ଆପଣ ପାଇଁ। ତେବେ ଆଜିର ସମୟରେ ଯେଉଁଭଳି ଭାବରେ ମାହୋଲ ହେଉଛି ଏବଂ କମ୍ପିଟିସନ୍ ମାର୍କେଟ ଭିତରେ ବହୁତ ବ୍ୟକ୍ତି ହାରି ଯାଉଛନ୍ତି, ତ ସେମାନଙ୍କ ପାଇଁ এই କାହାଣୀଟିଏ କାହାଣୀ ଦେଖି ସାରିଲା ପରେ ମୋର ବିଶ୍ୱାସ ଯେ ଆପଣମାନେ ନିଜକୁ ପୁଣି ଷ୍ଟ୍ରଙ୍ଗ କରିଦେବେ, ପୁଣି ରୋଜଗାର କରିବା ପାଇଁ ମେନ୍ ଫିଲ୍ଡକୁ ଦୌଡ଼ି ଆସିବେ। ତେବେ ଡେରି କରିବାନି, ଆରମ୍ଭ କରିବା ଆଜିର କାହାଣୀ। ତେବେ ଗୋଟେ ପିଲାଟିଏ ବିଜନେସ୍ କରୁଥିଲା, ତାର ବହୁତ ବଢ଼ିଆ ବେପାର ହେଉଥିଲା। ହଠାତ୍ ଏମିତି ସମୟ ଖରାପ ଆସିଗଲା, କାହିଁକିନା ଜାଣିଥିବେ ବିଜନେସ୍ରେ ଭଲ ସମୟ ଥାଏ, ଖରାପ ସମୟ ଥାଏ। ସେ ପିଲାଟିର ଖରାପ ସମୟ ଆସିଗଲା, ତଳିତଳାନ୍ତ ହୋଇଗଲା, ଲୋନ୍ କରି କରଜ କରି ବୁଡ଼ିଗଲା। ତେବେ କରିବ କ'ଣ? ଘରେ ବାପା ମାଆଙ୍କ ଠାରୁ ଗାଳି ଶୁଣୁଥାଏ, ସ୍ତ୍ରୀ ପିଲା ଛୁଆ ମଧ୍ୟ କଟୁ କଥା କହୁଥାନ୍ତି ଯେ ବିଜନେସ୍ କରି କ'ଣ ମିଳିଲା ତୋତେ, ଯା କୌଣସି କମ୍ପାନୀରେ ରହିବୁ। କିନ୍ତୁ ପିଲାଟି ମନ ବହୁତ ଦୁଃଖ ହୋଇଥାଏ, କ'ଣ କରିବ? ଏମିତି ଦିନେ ସନ୍ଧ୍ୟାରେ ହଠାତ୍ ମୁଣ୍ଡରେ ପଶିଲା, ନା ଏ ଜୀବନ ଆଉ ରଖିବିନି, ଆଉ ରହିବିନି ତ ଘରେ। ଆଉ ସିଧାସଳଖ ଘରୁ ପଳେଇ ଆସି କଟକ ଷ୍ଟେସନରେ ଗୋଟେ ଗାଡ଼ି ଧରି ବସିଗଲା, ମାନେ ଟ୍ରେନ୍ରେ ବସିଗଲା। ଆଉ ସିଧାସଳଖ କହିଲା ତ ଯୁଆଡ଼େ ଯିବା କଥା ଯିବି, ଆଉ ମାନେ ଟିକେଟ୍ କଟା ନାହିଁ, କିଛି ନାହିଁ। କିନ୍ତୁ ଆପଣମାନେ ସେମିତି କେବେ ଭୁଲ କରିବେନି, କାହିଁକିନା ସେ ପିଲାଟି କରିଦେଲା, ପଳେଇ ଆସିଲା ଗୋଟେ ଅଜଣା ଜାଗାକୁ ମାଡ଼ିଗଲା। ଯେତେବେଳେ ଟ୍ରେନ୍ ଷ୍ଟପେଜ୍ରେ ରହିଲା, ଲାଷ୍ଟ ଷ୍ଟପେଜ୍ରେ ସେ ଓହ୍ଲେଇ ପଡ଼ିଲା। ତାପରକୁ ଭୋକ ଲାଗୁଥାଏ, ପାଖରେ ପଇସା ନାହିଁ, ଘର ଦ୍ୱାର ଛାଡ଼ିକି ପଳେଇ ଆସିଛି, ଭାରି ଟେନସନ୍ ଅବସ୍ଥାରେ ଥାଏ। ସେତିକିବେଳେ ଦେଖିଲା ଗୋଟେ ମାଇକ୍ରେ ଆବାଜ ଶୁଭୁଥିଲା, ମାନେ ଗୋଟେ ଭଜନ କୀର୍ତ୍ତନ ହେଉଥିଲା। ମନେ ମନେ ଭାବି ନେଲା ନିହାତି ପ୍ରସାଦ ସେବନ ବ୍ୟବସ୍ଥା ଥିବ, ଏଇ କଥା ଭାବି ସେ ଜାଗାକୁ ପଳେଇଲା। ଆଉ ପ୍ରକୃତରେ ପ୍ରସାଦ ସେବନ ହେଉଥିଲା, ଖାଇଦେଲା। ଖାଇସାରିଲା ପରେ ଦେଖିଲା ସେ ପାଖରେ ଗୋଟେ ପାର୍କଟିଏ ଅଛି, ଯେଉଁଠି ଲୋକମାନେ ସବୁ ଯେଉଁଠି ଲୋକମାନେ ସବୁ ଏକ୍ସରସାଇଜ୍ କରନ୍ତି। ଯାଇ ପହଞ୍ଚିଗଲା ପାର୍କରେ, ମନ ଦୁଃଖରେ ଗୋଟେ ଚେୟାରରେ ବସିଛି। କିଛି ସମୟ ପରେ ଜଣେ ବ୍ୟକ୍ତି ଆସିଲେ, ଆଉ କହିଲେ କିରେ ବାବା କ'ଣ ହେଇଛି, ତୋ ମନ କାହିଁକି ଦୁଃଖ? ପିଲାଟି ସବୁ ଆମୂଳଚୂଳ ବର୍ଣ୍ଣନା କରିଦେଲା, ମନଟା ଭାରି ଦୁଃଖ। ସେତିକିବେଳେ ସେ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଗୋଟେ ପକେଟରୁ ଚେକ୍ ବାହାର କଲେ, ଗୋଟେ ବଡ଼ ଚେକ୍। କହିଲେ ନେ 2 ଲକ୍ଷ ଟଙ୍କା ନେ, ତତେ ମୁଁ ଦେଉଛି, ଏଇଟା ଚେକ୍ ରଖ। ଆଉ ମୁଁ ହେଉଛି ପୂର୍ବତନ MLA, ଆଉ ଯେତେବେଳେ ତୋର ବିଜନେସ୍ କରିକି ଭଲ ପଇସା କମେଇବୁ ସେତେବେଳେ ଆସିକି ଏଇ ଜାଗାରେ ମୋତେ 2 ଲକ୍ଷ ଟଙ୍କା ଫେରାଇ ଦେବୁ, ଆଉ ମୋର ସୁଧ ଦରକାର ନାହିଁ। ପିଲାଟି ଆବା କାବା ହେଇଗଲା, କ'ଣ ଭଗବାନ ତା ପାଇଁ ଏତେ ସବୁ ସୁବିଧା ଲେଖିଥିଲେ? ସାଙ୍ଗେ ସାଙ୍ଗେ ସେଇଠୁ ସେ 2 ଲକ୍ଷ ଟଙ୍କାର ଚେକ୍ ଧରି ଘରୁ ପଳେଇ ଆସିଲା, ଆଉ ବିଜନେସ୍ କଲା। 2 ଲକ୍ଷ ଟଙ୍କା ତାକୁ ମିଳିଗଲା। ଚିନ୍ତା କଲା ଏ ଟଙ୍କାକୁ ମୁଁ ଖର୍ଚ୍ଚ କରିବିନି, ଅଳ୍ପରୁ ଷ୍ଟାର୍ଟ କରିବି। ଯେତେବେଳେ ପାଖରେ ଅଧିକା ଟଙ୍କା ହେବ ସେତେବେଳେ এই ଟଙ୍କାକୁ ବିନିଯୋଗ କରିବି ଯଦି ଅତି ଆବଶ୍ୟକ ପଡ଼ିଲା। ନହେଲେ କିନ୍ତୁ ଏ ଟଙ୍କା ଯଦି ସେ ପୂର୍ବ ଟଙ୍କା ଭଳି ବୁଡ଼ିଯିବ, ତେବେ ତାକୁ ଆଉ ଟଙ୍କା ଦେବ କିଏ, କେଉଁଠୁ ଆଣିବ? ବହୁତ କଷ୍ଟରେ 2 ଲକ୍ଷ ଟଙ୍କା ମିଳିଛି, ଏହି କଥା ଭାବି ସେ ଆଗେଇ ଗଲା ଏବଂ ନିଜ ବିଜନେସ୍ରେ ମେହନତରେ, କର୍ମଠରେ, ଜୋସ୍ରେ ପୁରା ଲାଗି ପଡ଼ିଲା। କିଛି ଦିନ ଭିତରେ, କମ୍ ଦିନ ଭିତରେ ଟଙ୍କା ରୋଜଗାର କରିବା ଲାଗିଲା। ଆଉ ଏତେ ଟଙ୍କା କମେଇଲା ଯେ ତା ମନେ ପଡ଼ିଗଲା ଯେ ଏଇ ଚେକ୍ ଯେ ମୋତେ ଦେଇଥିଲେ 2 ଲକ୍ଷ ଟଙ୍କା, ମୁଁ ତ ତାଙ୍କର ପଇସା ଖର୍ଚ୍ଚ କରିପାରିଲି ନାହିଁ, ଯାଉଛି ତାଙ୍କୁ ରିଟର୍ଣ୍ଣ ଦେଇ ଆସିବି ଚେକ୍। ଏ କଥା ଭାବିକି ସେ ଯେଉଁ ଜାଗାରୁ ଆଣିଥିଲା ଚେକ୍, ସେ ଜାଗାକୁ ଗଲା ଖୋଜିଲା, କାହାକୁ ପାଇଲା ନାହିଁ। କିଛି ସମୟ ପରେ ଦେଖିଲା ସେହି ବ୍ୟକ୍ତିଟି ତା ଆଡ଼କୁ ପୁଣି ମାଡ଼ି ଆସୁଛନ୍ତି। ମନେ ମନେ ଖୁସି ହେଇଗଲା, ଯାହା ହଉ ଯାହାଙ୍କ ଆଶୀର୍ବାଦରୁ ମୁଁ ଆଜି ନିଜର ମନସ୍ଥିତି ଦୃଢ଼ କରିପାରିଲି, ଟଙ୍କା କମେଇ ପାରିଲି, ରୋଜଗାର କରିପାରିଲି, ତେବେ ସେ ବ୍ୟକ୍ତିଙ୍କୁ ଆଜି ଏଇଠି ଭୂମିଷ୍ଠ ପ୍ରଣାମ କରିବି। ହଠାତ୍ ଯେତେବେଳେ ସେ ବ୍ୟକ୍ତି ଆସି ପହଞ୍ଚିଗଲା, କହିଲା ଆଚ୍ଛା ଆପଣଙ୍କର କ'ଣ ଅସୁବିଧା ହେଇଛି? ସେ ରିପିଟ୍ କଥା। ପିଲାଟି କହିଲା ଆଜ୍ଞା ମୋର ସବୁ ଅସୁବିଧା ଦୂର ହୋଇଗଲାଣି। ହଠାତ୍ ସେତିକି ବେଳେ 4-5 ଜଣ ଲୋକ ସେ ବୟସ୍କ ଲୋକକୁ ଟଣା ଅଟରା କରି ନେଇଗଲେ। ବୁଢ଼ାଟା ଭାରି ଚିଡ଼ଚିଡ଼ ହେଉଥାଏ। ଆଉ ଏତିକି ବେଳେ ପିଲା ଦେଖି ଚିଡ଼ିଗଲା, କହିଲା କ'ଣ ଯେଉଁ ଲୋକ ମୋତେ 2 ଲକ୍ଷ ଟଙ୍କା ଦେଇ ମୋ ଜୀବନକୁ କ'ଣ ଆଗେଇ ନେଲେ, ମୋତେ ପ୍ରେରଣା ଦେଲେ, ମୁଁ ଆଜି ସଫଳ ବିଜନେସମ୍ୟାନ୍ ହେଇପାରିଲି, ତୁମେମାନେ ତାଙ୍କୁ ଏଭଳି କ'ଣ ବ୍ୟବହାର ଦେଉଛ, ତାଙ୍କୁ ଟାଣାଟଣି କରି ନେଇକି ଯାଉଛ? ତାରି ଭିତରୁ ଜଣେ ଲୋକ କହିଲେ ଆଜ୍ଞା ଇଏ ହେଉଛନ୍ତି ଜଣେ ମାନସିକ ରୋଗୀ, ଏଠି ଯିଏ ବସନ୍ତି ସମସ୍ତଙ୍କୁ କୁହନ୍ତି ମୁଁ ପୂର୍ବତନ MLA, ଆଉ ସମସ୍ତଙ୍କୁ 2 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥାନ୍ତି। ତ ପିଲାଟି ଆବାକାବା ହେଇଗଲା। ତ ଗୋଟିଏ ସାମାନ୍ୟ ମିଛ, ପ୍ରେରଣା ଦେଉଥିବା ଭଳି ଗୋଟେ କଥା, ମିଛ କଥା ତାଙ୍କୁ କେତେ ଦୂର ନେଇଗଲା। ତ ଆପଣମାନେ ଚିନ୍ତା କରିପାରୁଥିବେ ଲାଇଫ୍ରେ ଯଦି ଆପଣମାନେ ସକ୍ସେସଫୁଲ୍ ହେଇନାହାନ୍ତି, ମନ ଭିତରେ ଗୋଟେ କଳ୍ପନା ରଖନ୍ତୁ ଯେ ମୋ ପାଖରେ ଟଙ୍କା ଏତେ ଅଛି ଯାହାଫଳରେ କି ମୋର କିଛି ଅସୁବିଧା ହେବନି। ଏ କାହାଣୀରୁ ଆମେ କ'ଣ ଶିଖିଲେ? ଯେ ପାଖରେ ଟଙ୍କା ଥାଉ କି ନଥାଉ, ଯଦି ଆପଣଙ୍କର ମନୋବଳ, ଉତ୍ସାହ, ଜୋରରେ ଅଛି, ଆପଣମାନେ କିଛି ବି କରିପାରିବେ। ଆପଣମାନେ ଦେଖନ୍ତୁ ମାରୱାଡ଼ି ପ୍ରଜାତି ଯେଉଁ ଅଛନ୍ତି ଅଲ୍ ଓଭର୍ ଇଣ୍ଡିଆରେ, ଯେଉଁଠିକି ଯାଆନ୍ତି ପାଖରେ ଟଙ୍କା ଥାଉ କି ନଥାଉ, କିନ୍ତୁ କଳେବଳେ କୌଶଳେ କାର୍ଯ୍ୟକୁ ହାସଲ କରିବା ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେମାନେ କିଛି ବି କରିଥାନ୍ତି। ଆପଣମାନେ ଦେଖିବେ ସେମାନଙ୍କର ବେସିକ୍ ଟ୍ରିକ୍ସ ଗୁଡ଼ିକ ବହୁତ ଅଛି, ଯାହାକୁ ନେଇ ସେମାନେ ମୂଳ ପୁଞ୍ଜି ଖଟେଇଥାନ୍ତି। ମୂଳ ପୁଞ୍ଜି ମାନେ ଯେଉଁମାନଙ୍କ ପାଖରେ ଟଙ୍କା ଥାଉ କି ନଥାଉ, କିନ୍ତୁ ମନୋବଳଟା ହେଉଛି ମେନ୍ ପୁଞ୍ଜି। ଯେଉଁମାନେ ମନର ଉତ୍ସାହକୁ, ଜୋସ୍କୁ ପୁଞ୍ଜି ଭାବରେ ବ୍ୟବହାର କରନ୍ତି, ଭବିଷ୍ୟତରେ ସେମାନେ ଆଗେଇ ଯାଇପାରନ୍ତି। ଯଦି ସେ ବ୍ୟକ୍ତିଟି 2 ଲକ୍ଷ ଟଙ୍କା ମିଛର ଗୋଟେ ଚେକ୍ ଦେଇଥିଲେ, ଆଉ ତାକୁ ଦେଖି ଦେଖି ମନ ଭିତରେ ସ୍ମରଣ କରି ଯେ କାଲି ସକାଳେ ଯଦି କିଛି ଅସୁବିଧା ହେବ ଏଇ 2 ଲକ୍ଷ ଟଙ୍କାକୁ ବିନିଯୋଗ କରିଦେବି, ଏଇ କଥା ଚିନ୍ତା କରି ଯଦି ଏତେ ଦୂରକୁ ଆଗେଇ ଯାଇ ପାରିଲା, ତେବେ ଆପଣ କାହିଁକି ନୁହେଁ, ଆପଣ କାହିଁ ପାରିବେନି? କିନ୍ତୁ ଆପଣମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ନେଗେଟିଭ୍
थिंग गुड़िक रोचे जहाँफल कि आपण मैंने हईराण होती आपण मैंने कौटी ना कौटी कुसंगे पढ़ी जो आपण मैंने हईराण होती आपण मैंने कौटी ना कौटी मिछुआ लोक मान संस्पर्श आसी जो मैंने कि आपण मानक धोखा दौरान आपड़ से हईराण होती आउ कौटी ना कौटी आपण मान मन भितर अधिका करने चक्कर में शो बाजी अधिका कर निजक कि निज संस्था को जहाँफल टंका बुड़ी जाऊँगी एमती बहुत कथा अच्छी जब आप गुरुत्व देवे तेज निहाती भाव में डेभलप करेंगे तो लाइफ रे ना काम उपर फोकस करार अच्छे तो कर्म उपर फोकस करवा कर्म बढ़िया हम तेज डेफिनेटली आप सक्सेस हो तो यही कहानी आज आम जहाँ शिखिले अन्य मानक सेयार करवा से मन भर जोश भरदे और से आगे बाट फिटिज तेज ये जब भल भल भिड देखा चाहती बिजनेस कंटेन्टर तेज निहाती भाव में ओडिशा बाजार को लाइक करेंगे सब्सक्राइब करेंगे और अन्य मानक सेयार करेंगे।